ଅଣଓସାରିଆ ରାସ୍ତା, ତାହା ପୁଣି ମରଣଯନ୍ତା। ରାସ୍ତା କଡ଼ରେ ଜମି ରହିଛି ଠାଏ ଠାଏ ପାଣି। ଚାଷ ଜମି ମଧ୍ୟରେ ଲମ୍ବିଥିବା ଏହି ରାସ୍ତାଟି ଖାଲ ଢିପରେ ପରିପୂର୍ଣ୍ଣ। ଏ ହେଉଛି ଗୋପ ବଜାରରୁ ନିମାପଡ଼ା ବସ୍ଷ୍ଟାଣ୍ଡକୁ ସଂଯୋଗ କରୁଥିବା ଏକମାତ୍ର ବାଇପାସ୍ ରାସ୍ତାର ଦୁରାବସ୍ଥା। ଏହି ରାସ୍ତା ଉପରେ 10ଟି ପଞ୍ଚାୟତରୁ ଉର୍ଦ୍ଧ୍ୱ ଲୋକେ ଯାତାୟତ ପାଇଁ ନିର୍ଭର କରିଥାନ୍ତି। ହେଲେ ଏହି ରାସ୍ତା ଉପରେ ପ୍ରଶାସନର ନଜର ନାହିଁ। ଦୀର୍ଘ 10 ବର୍ଷ ପୂର୍ବେ ଗୋପ ବ୍ଲକ ବେଣୀପୁର ଠାରୁ ନିମାପଡ଼ା ବ୍ଲକ ମୁରାରୀପୁର ପର୍ଯ୍ୟନ୍ତ ରାସ୍ତାରେ ପିଚୁ କାମ ହୋଇଥିଲା। ନିମ୍ନମାନର କାମ ଯୋଗୁଁ ରାସ୍ତାର ଅବସ୍ଥା ବେହାଲ ହୋଇପଡ଼ିଛି। ମାତ୍ର ଆଜି ଯାଏଁ ତାହା ଥରୁଟିଏ ମଧ୍ୟ ମରାମତି କରାଯାଇ ନାହିଁ, ଫଳରେ ଅନେକ ଦୁର୍ଘଟଣାର ଶିକାର ହେଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ରାସ୍ତା 10 ବର୍ଷ ହେବ ଆମର କିଛି ମରାମତି ହୋଇପାରୁନି, ଯାହାଫଳରେ କି ଆମର ଯିବା ଆସିବା ଯାତାୟାତ, ପିଲାମାନେ ସ୍କୁଲ ଯିବାରେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏବଂ କିଛି ପିଲା ଛୋଟ ପିଲା ପଡ଼ିକି ଖଣ୍ଡିଆ ଖାଇବାରେ ବି ହୋଇଯାଉଛନ୍ତି। ଏବଂ ଦୁଇଟି କଥା କ'ଣ ନା, ଏଇ ରାସ୍ତାଟି ମୁଖ୍ୟ ରାସ୍ତା ଆମର 5ରୁ 7ଟି ପଞ୍ଚାୟତ ମୁଖ୍ୟ ନିର୍ଭର କରୁଅଛି ଏ ରାସ୍ତା, ଯାହାଫଳରେ ଆମ୍ଭମାନଙ୍କୁ କୌଣସି ଗୋଟିଏ ସେବା ପାଇବାକୁ ହେଲେ ବହୁତ ବିଳମ୍ବରେ ମିଳୁଛି। ସାମାନ୍ୟ ବର୍ଷା ଅସରା ହେଲେ ପିଲା ଯାଇପାରନ୍ତି, ପଡ଼ି ଉଠି ଅଭିଜ୍ଞତ ରହୁଛନ୍ତି, ସାଇକେଲ ଭାଙ୍ଗୁଛି, ନିଜ ପ୍ୟାଣ୍ଟ ସାର୍ଟ ନଷ୍ଟ ହେଉଛି। ଗୋଟେ 108କୁ ଆମ୍ବୁଲାନ୍ସକୁ ଡାକିଲେ ଆଜ୍ଞା ଆପଣଙ୍କ ରାସ୍ତା ଭଲ ନାହିଁ ଆମେ ଯାଇପାରିବୁ ନାହିଁ, ଫାୟାର୍ ଷ୍ଟେସନକୁ ଡାକିଲେ ଆଜ୍ଞା ଆପଣଙ୍କ ରାସ୍ତା ଗାଡ଼ି ଯାଇପାରିବନି, ଗାଡ଼ି ଓଲଟିବାର ସମ୍ଭାବନା ଅଛି। କେହି ଦୁଃଖ ଶୁଣୁନାହାନ୍ତି, ଏଥିରେ MLA ଅବଗତ, ବ୍ଲକ ପ୍ରଶାସନ BDO ଅବଗତ, ବଡ଼ ବଡ଼ ମୁଖ୍ୟ ମୁଖ୍ୟ ଲୋକମାନେ ବି ଅବଗତ। 10 ବର୍ଷରୁ ଉର୍ଦ୍ଧ୍ୱ ଏ ରାସ୍ତାକୁ କାହାରି ନଜର ପଡ଼ୁନି, ତେଣୁକରି ଛୋଟ ଛୁଆମାନେ, ମେଡ଼ିକାଲ ପେସେଣ୍ଟ, ସାଧାରଣ ଲୋକମାନେ ଗୋପ ଯାଇପାରୁନାହାନ୍ତି। ଯଦି ଏହା ଭିତରେ ରାସ୍ତାର କିଛି ପୁନରୁଦ୍ଧାର ନ ହୁଏ, ବାଧ୍ୟ ହୋଇ 5ଟା ପଞ୍ଚାୟତକୁ ନେଇ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି କରିଛୁ। ରାସ୍ତା ଅବସ୍ଥା କହିଲେ ନ ସରେ, ଏହି ରାସ୍ତା ଦେଇ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଜନସାଧାରଣ ଯାତାୟାତ କରିଥାନ୍ତି। ହେଲେ ଏଠାରେ ଚାରିଚକିଆ ଯାନ ତ ଯିବା ଦୂରର କଥା, ଖାଲି ପାଦରେ ଚାଲି ଚାଲି ଯିବା ମଧ୍ୟ ବିପଦସଂକୁଳ। ଏନେଇ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ, ହେଲେ ମିଳୁଛି ଫପା ପ୍ରତିଶ୍ରୁତି। ଆମେ ସରକାରଙ୍କୁ କହିଲୁ, ବହୁତ ଥର ବ୍ଲକକୁ କହିଲୁ, ବ୍ଲକ ମାଧ୍ୟମରେ କହିଲୁ, ଆଉ ସମସ୍ତଙ୍କୁ କହିଲୁ, କେହି ଆମ ଇଏ ନିବେଦନ ଶୁଣୁନାହାନ୍ତି। ରାଜ୍ୟ ସରକାର କଚ୍ଚା ରାସ୍ତା ରହିବ ନାହିଁ ବୋଲି ନାରା ଦେଉଛନ୍ତି, ଏ ବାବଦରେ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଗୋପ ଠାରୁ ନିମାପଡ଼ା ପ୍ରାୟ 5 କିଲୋମିଟର ରାସ୍ତା ଦୀର୍ଘ 10 ବର୍ଷ ହେଲା ମରାମତି ନ ହୋଇ ବିରାଟ ବିରାଟ ଖାଲଖମାରେ ପରିପୂର୍ଣ୍ଣ ହୋଇକି ପଡ଼ି ରହିଛି। ଏହି ପଞ୍ଚାୟତବାସୀ ନିର୍ଭର କରୁଥିବା ଏ ରାସ୍ତା କେବେ ହେବ ନିର୍ମାଣ ଏବଂ ସରକାର କେବେ ଶୁଣିବେ ତାଙ୍କ କଥା, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରୀ ଜିଲ୍ଲା ନିମାପଡ଼ାରୁ ପ୍ରଶାନ୍ତ ରାଙ୍ଗ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।